ଆମେ ପୁଣି ହସିବା। 1866 ମସିହାର କଥା। ସେହି ବର୍ଷ ମୌସୁମୀ ଜନିତ ବର୍ଷା ବହୁତ କମ୍ ହୋଇ ଅଦିନରେ ସରିଗଲା। ପରିସ୍ଥିତି ଏମିତି ଭୟଙ୍କର ହେବ କେହି କେବେ କଳ୍ପନା କରିନଥିଲେ। ଜଳର ଅଭାବ ହେତୁ ପ୍ରକୃତି ଦାଉ ସାଜିଲା। ଶସ୍ୟ ଶ୍ୟାମଳାରେ ସଦାସର୍ବଦା ନିଜକୁ ସଜାଇ ରଖିଥିବା ସ୍ୱର୍ଣ୍ଣମୟୀ ଓଡ଼ିଶା ସେ 1866 ମସିହାରେ ଦେଖିଲା ପ୍ରକୃତିର ଏକ ଭିନ୍ନ ରୂପ, ଯାହା ନଅଙ୍କ ଦୁର୍ଭିକ୍ଷ ନାମରେ ପରିଚିତ ହେଲା। ଭୋକ ଉପାସରେ ଛଟପଟ ଜନତା ଗଛର ପତ୍ର ସବୁ ଖାଇଗଲେ। ମୁଠାଏ ଭାତ ପାଇଁ ଡହଳ ବିକଳ ହୋଇଗଲେ। ଅନାହାର ଅନାଟନରେ 1 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଲା। ମଣିଷ ସବୁ କଙ୍କାଳ ପ୍ରାୟ ଦିଶିଲେ। ସମସ୍ତେ ଭାବିଲେ ଓଡ଼ିଶାର ମେରୁଦଣ୍ଡଟାକୁ ଏ ମରୁଡ଼ିଟା ଭାଙ୍ଗିଦେଲା, କିନ୍ତୁ ନା, ସବୁ ଲୋକକୁ ତାକୁ ଭୁଲ ପ୍ରମାଣିତ କରିଦେଲେ ଆମର ପୂର୍ବଜମାନେ। ନିଜକୁ ପୁଣି ଥରେ ସଜାଡ଼ି ଝାଡ଼ିଝୁଡ଼ି ହୋଇ ଉଠିଲେ ଏ ଉତ୍କଳ ସନ୍ତାନ। ମନରେ ଥିଲା ଗୋଟିଏ ସ୍ୱପ୍ନ, ପୁଣି ଓଡ଼ିଶା ଆସିବ। ସେମାନେ ନୂଆ କରି ପୁଣି ସୁନାର ଓଡ଼ିଶା ନିର୍ମାଣ କରିବେ। ସେମାନେ ତାହା କରି ଦେଖାଇଦେଲେ। ଓଡ଼ିଶା ହସିବାରେ ଲାଗିଲା। ଆମେ ସେ ସବୁ ପ୍ରାକୃତିକ ବିପର୍ଯ୍ୟୟର ଅବସ୍ଥା କଥା କେବଳ ଶୁଣିଥିଲେ, କେବେ ଅଙ୍ଗେ ନିଭାଇ ନଥିଲେ। ମସିହା 1999 ଅକ୍ଟୋବର 29 ତାରିଖ। ସ୍ୱର୍ଣ୍ଣମୟ ଓଡ଼ିଶାକୁ ମାଡ଼ି ଆସିଲା ମହାବାତ୍ୟା। ପ୍ରକୃତିର ଏକ କରାଳ ରୂପ ପୁଣି ଥରେ ଦେଖିଲା ଆଧୁନିକ ଓଡ଼ିଶାର ଜନତା। ମେଘ ଘଡ଼ଘଡ଼ି ଆଉ ପବନ ବନ୍ୟା ବାତ୍ୟାର ବିଭୀଷିକା ରଚି ଓଡ଼ିଶାରେ ଘଟାଇ ଦେଲା ଅନେକ କ୍ଷୟକ୍ଷତି ଆଉ ନଷ୍ଟ ହୋଇଗଲା ଧନଜୀବନ। ଚାରିଆଡ଼େ ପଶୁପକ୍ଷୀଙ୍କର କୁଢ଼ କୁଢ଼ ଶବ ମାନଙ୍କର ପଚା ଗନ୍ଧରେ ନାକ ଫାଟି ଉଠୁଥିଲେ। ଘରର କାନ୍ଥ ପଡ଼ି ଅନେକ ଜୀବନ ଅକାଳରେ ଝଡ଼ିଗଲା। ପାଣି ଘରରେ କଟିଲା ଜୀବନ, ବାସଶୂନ୍ୟ ହୋଇଗଲେ ଅନେକ। ଯୋଗାଯୋଗର ମାଧ୍ୟମ ବିଚ୍ଛିନ୍ନ ହୋଇଗଲା। ଅନେକ ଅଞ୍ଚଳରେ ପାଣି ଘେରରେ ଦୁର୍ଦ୍ଦଶା ଅବସ୍ଥାର ଦିନ କଟିଲା। ନା ଥିଲା ଖାଦ୍ୟ, ନା ବାସଗୃହ। ଏଥରେ ସମସ୍ତେ ଭାବିଲେ ଓଡ଼ିଶାର ମେରୁଦଣ୍ଡ ନିଶ୍ଚିତ ଭାଙ୍ଗିଯିବ। ସେ ସମୟରେ ଲୋକମାନେ କେତେ କଳ୍ପନା କରିନଥିଲେ ଏମିତି ସବୁ ଘଟିବ ବୋଲି। ସରକାର ଲୋକମାନଙ୍କୁ ସଚେତନ କରାଇଥିଲେ, କିନ୍ତୁ ଯୋଗାଯୋଗର ମାଧ୍ୟମ ସେତେଟା ଲୋକଙ୍କ ପାଖରେ ନଥିଲା। ଓଡ଼ିଶାର ଜନତା ମଧ୍ୟ ଏମିତି ସବୁ ଘଟିଯିବ, ପ୍ରାକୃତିକ ବିପର୍ଯ୍ୟୟ ଏତେ ଦାରୁଣ ବୋଲି ଭାବିନଥିଲେ। ସେ ଯାହା ବି ହେଉ, ଏତେ କିଛି ଘଟିଗଲା ପରେ ମଧ୍ୟ ଓଡ଼ିଶାର ଜନତା ଭାଙ୍ଗି ନ ପଡ଼ି ନୂତନ ଓଡ଼ିଶା ଗଢ଼ିବାରେ ନିଜକୁ ନିୟୋଜିତ କରିଦେଲେ। ଲୋକମାନେ ସବୁ ଦୁଃଖକୁ ହୃଦୟର କାଢ଼ିଦେଲେ, ଓଠରେ ହସ ଫୁଟାଇବା ପାଇଁ ଚେଷ୍ଟା ଆରମ୍ଭ କଲେ। ହାତରେ ହାତକୁ ଛନ୍ଦି ଗଢ଼ିବାରେ ଲାଗିଲେ ନିଜ ରାଜ୍ୟକୁ। ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିବା ବଦଳରେ ସୁଦୃଢ଼ ହୋଇଗଲା। କେବଳ ଲୋକଙ୍କର ଦୃଢ଼ ମନୋବଳ, ଆପ୍ରାଣ ଉଦ୍ୟମ, ସ୍ୱପ୍ନ ପୂରା କରିବାର ଜିଦ୍ଦି ପାଇଁ, ବିଶେଷ କରି ପ୍ରଶାସନର ସହଯୋଗ ପାଇଁ ଅଗ୍ରସର ହେବାକୁ ଲାଗି ପଡ଼ିଥିଲା। କିନ୍ତୁ ଠିକ୍ 14 ବର୍ଷ ପରେ ଅକ୍ଟୋବର 12, 2013 ମସିହା ଓଡ଼ିଶାର ଗୋପାଳପୁରଠାରେ ପିଟି ହୋଇ ପଡ଼ିଲା ପ୍ରକୃତିର ପୁଣି ଏକ ବିପର୍ଯ୍ୟୟ, ଯାହାର ନାମ ଥିଲା ବାତ୍ୟା ଫାଇଲିନ୍। କିନ୍ତୁ ଏଥର ଲୋକମାନେ ସରକାରଙ୍କ କଥା ଶୁଣିଥିଲେ, କାରଣ 1999 ମହାବାତ୍ୟା ସେମାନଙ୍କୁ ବହୁତ କିଛି ଶିଖାଇ ଦେଇଥିଲା। ଜନତା ସରକାରଙ୍କର ସଠିକ୍ ବୁଝାମଣା ପାଇଁ ସିନା ଅନେକ ଜୀବନ ନଷ୍ଟ ହେବାରୁ ବଞ୍ଚିଗଲା, କିନ୍ତୁ ଭିଟାମାଟିରେ ସେ ଘର ଖଣ୍ଡିକ ଧନ ସମ୍ପତ୍ତି, ସୁନ୍ଦର ପରିବେଶ ଭାଙ୍ଗିରୁଜି ନଷ୍ଟ ହୋଇଗଲା। କିନ୍ତୁ ଏହି ବାତ୍ୟା ଭାଙ୍ଗି ପାରିନଥିଲା ଓଡ଼ିଶାର ମେରୁଦଣ୍ଡ, ନା ଭାଙ୍ଗି ପାରିଥିଲା ଲୋକଙ୍କର ମନୋବଳ। ପୁଣି ସେମାନେ ଉଠିଲେ ଆଉ ଓଡ଼ିଶା ମୁହଁରେ ଫୁଟାଇ ଦେଲେ ହସ। ସେସବୁ ପରିସ୍ଥିତି ଠିକ୍ ହୋଇ ଆସୁଥାଏ ଏହାର 1 ବର୍ଷ ପରେ, ମାନେ ଅକ୍ଟୋବର 8, 2014 ମସିହାରେ ହୁଡ଼ୁହୁଡ଼ୁ ନାମକ ଏକ ବାତ୍ୟା ଓଡ଼ିଶାବାସୀଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ମାଡ଼ି ଆସିଲା। ଏତେ କଷ୍ଟ କରି ନିଜକୁ ସଜାଡ଼ିଥିବା ଓଡ଼ିଶାବାସୀଙ୍କର ସୁନାର ନଅରକୁ ଭାଙ୍ଗିରୁଜି ଚୁରମାର କରିଦେଲା। କିନ୍ତୁ ସଚେତନ ପାଇଁ ଘଟିନଥିଲା କାହାର ପ୍ରାଣହାନି, ଆଉ ଭାଙ୍ଗି ପାରିଲାନି ଓଡ଼ିଶାଙ୍କର ଧୈର୍ଯ୍ୟର ବନ୍ଧ। ପୁଣି ସବୁ ପରିସ୍ଥିତି ମୁକୁଳି
ଅଣ୍ଟା ସଳକି ଛିଡ଼ା ହେଲା ଓଡ଼ିଶା। ହସିଲେ ଓଡ଼ିଶାବାସୀ। 2018 ମସିହା ଅକ୍ଟୋବର 11 ତାରିଖରେ ଖେଳି ଖେଳି ମାଡ଼ି ଆସିଲା ତିତିଲି। ସମସ୍ତ ଆକଳନକୁ ଭୁଲ ସାବ୍ୟସ୍ତ କରି ଓଡ଼ିଶା ପଲାସାର ମଝିରେ ବାଡ଼େଇ ହୋଇଗଲା। ସଚେତନ ଓଡ଼ିଶାବାସୀ, ସଚେତନ ଓଡ଼ିଶା ସରକାରଙ୍କ ପାଇଁ ବହୁ ଧନଜୀବନ ନଷ୍ଟ ହେବାରୁ ବଞ୍ଚିଗଲା। କାରଣ ଏସବୁ ଘଟଣା ଓଡ଼ିଶା ପାଇଁ ନୂଆ ନଥିଲା। ତଥାପି ଭାଙ୍ଗି ରୁଜି ଯାଇଥିବା ସବୁ ଜିନିଷକୁ ନୂଆ କରି ଗଢ଼ି ନୂଆ ରୂପରେ ସଜାଡ଼ି ହୋଇଗଲା ଓଡ଼ିଶା। ଆଖିରେ ଆଖି ସ୍ୱପ୍ନ। ବିଶ୍ୱକପ୍ ହକିର ଆୟୋଜନ ପାଇଁ ଓଡ଼ିଶାର ରାଜଧାନୀ ନିଜକୁ ସୁନ୍ଦର କରି ସଜାଇ ହୋଇସାରିଥିଲା। ନାଳି ନୀଳ ଆଲୋକରେ ମାଳାର ରାତିର ଅନ୍ଧକାରରେ ଝଲସି ଉଠୁଥିଲା ସାରା ସହର। ଠିକ୍ ହକିର ମହାସମର ପରେ ସତେ ଯେମିତି କାହାର ନଜର ପଡ଼ିଗଲା ସୁନାର ଓଡ଼ିଶା ଉପରେ। ଏସବୁ ସୁନ୍ଦର ଦୃଶ୍ୟ ଦେଖିପାରିଲାନି। ମେ 3 ତାରିଖ 2019 ମସିହା ସକାଳ 8 ଘଟିକା ସମୟରେ ଜଗନ୍ନାଥ ଧାମ ପୁରୀ ନିକଟରେ ବାଡ଼େଇ ହୋଇଗଲା ଭୟଙ୍କର ବାତ୍ୟା ଫନି। କିଛିଟା ମୁହୂର୍ତ୍ତରେ ସବୁକିଛି ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ଆଖି ଆଗରେ ସବୁକିଛି ଛାରଖାର ହୋଇଗଲା। ସଚେତନତା ଓ ସରକାରଙ୍କ ଉପରର ଅତୁଟ ବିଶ୍ୱାସ ରଖି ଓଡ଼ିଶାର ଜନତା ସରକାରଙ୍କ ପ୍ରତିଟି ପରାମର୍ଶ ପାଳନ କରି ଜୀବନହାନି ସିନା ଘଟିଲାନି, କିନ୍ତୁ ପ୍ରକୃତିର କୋପ ଆଗରୁ ସବୁକିଛି ଫିକା ପଡ଼ିଗଲା। ଲିଭିଗଲା ସବୁ ସୌନ୍ଦର୍ଯ୍ୟ। ମଳିନ ପଡ଼ିଗଲା ଓଡ଼ିଶା। ଆଲୋକରେ ସଜାଡ଼ି ହୋଇଥିବା ରାଜଧାନୀଟା ଅନ୍ଧାରକୁ ନିଜର କରିନେଲା। ସବୁ ସଙ୍କଟଠୁ ବଳିଗଲା ଜଳ ସଙ୍କଟ। ତଥାପି ହାରିନଥିଲା ଓଡ଼ିଶା। ଭାଙ୍ଗିନଥିଲା ଓଡ଼ିଶାବାସୀଙ୍କ ମେରୁଦଣ୍ଡ। ପୁଣି ସମସ୍ତେ ମିଳିମିଶି ଲାଗି ପଡ଼ିଲେ ନୂତନ ଓଡ଼ିଶାର ନିର୍ମାଣରେ। ସରକାରଠୁ ଜନତା ସମସ୍ତ ହାତରେ ହାତ ମିଶାଇ ସଂକଳ୍ପ ନେଲେ ହଜିଯାଇଥିବା ସେ ରମଣୀୟ ଶୋଭା ଫେରାଇ ଆଣିବାକୁ। ଆଉ ସେମାନେ ଅଳ୍ପ କେତେଟା ଦିନ ଭିତରେ ନିଜକୁ ସଜାଡ଼ି ତାହା କରି ଦେଖାଇଦେଲେ। ପୁଣି ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟି ଉଠିଲା। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଅନେକ ଥର ଆସିଛି ସତ, କିନ୍ତୁ କେବେ ଆମ ମନୋବଳକୁ ଭାଙ୍ଗି ପାରିନି। ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟି ଆସୁଥିବା ବେଳେ ସାରା ବିଶ୍ୱରେ ଏକ ଅଜଣା ଆତଙ୍କ ଖେଳିଗଲା। ତାହା ପୁଣି ମାରାତ୍ମକ ଭାଇରସ୍ ପାଇଁ, ଯାହାର ନାମ ସମସ୍ତଙ୍କୁ ଜଣା। ସେ ମହାମାରୀ କରୋନା ଭାଇରସ୍। ଗୋଟାଏ ପରେ ଗୋଟିଏ ଦେଶରୁ ରାଜ୍ୟ ମାଡ଼ି ମାଡ଼ି ଓଡ଼ିଶାରେ ପହଞ୍ଚିଗଲା। ସରକାରଙ୍କ ନୀତି ନିୟମରେ ଓଡ଼ିଶାବାସୀଙ୍କୁ ନିଜକୁ ବାନ୍ଧିଦେଲେ। ନିଜକୁ ଗୃହବନ୍ଦୀ କରି ଏ ଅଜଣା ଶକ୍ତି ସହ ଲଢ଼ି ଲାଗିଲେ। ସମସ୍ତ ଚେଷ୍ଟା, ବିଶେଷ କରି ଡାକ୍ତର, ସେବିକା, ରାଜନେତା, ପ୍ରଶାସନ, ଗଣମାଧ୍ୟମ, ପୋଲିସ ବାହିନୀ, ଦମକଳ ବାହିନୀ, ଶିକ୍ଷକ ବନ୍ଧୁ, ବ୍ୟାଙ୍କ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀ, ଝାଡ଼ୁଦାର ଠାରୁ ନେଇ ସମସ୍ତ ବ୍ୟବସାୟୀ, ଡ୍ରାଇଭର ବନ୍ଧୁ ଏବଂ ସମାଜସେବୀମାନଙ୍କ ଆପ୍ରାଣ ଉଦ୍ୟମରେ ଓଡ଼ିଶାରେ କରୋନା ସ୍ଥିତି ସ୍ଥିର ରହିଛି। ସରକାର ସବୁ ପରିସ୍ଥିତିରେ ସଜାଗ ଅଛନ୍ତି ଏବଂ ଓଡ଼ିଶାର ଜନତା ସଚେତନ। ପ୍ରକୃତି କିନ୍ତୁ ସତେ ଯେମିତି ଓଡ଼ିଶାବାସୀଙ୍କ ପରୀକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ, ଆଉ ଓଡ଼ିଶାବାସୀ ସେସବୁର ମୁକାବିଲା ପାଇଁ। ପୁଣି ଏକ ବାତ୍ୟା ଆମ୍ପାନ ଆସୁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ପ୍ରତିଟି ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଆମେ ଆଉ ଧୈର୍ଯ୍ୟହରା ହେବାନି। ସମୟ ଆସିଛି ପୂର୍ବ ଭଳି ନିଜର ମନୋବଳକୁ ଅତୁଟ ରଖିବାରେ। ଯେକୌଣସି ପରିସ୍ଥିତି ଆସୁ ନିଜକୁ ସଦାସର୍ବଦା ପ୍ରସ୍ତୁତ ରଖିବା। ସରକାରଙ୍କ କଥା ଶୁଣିବା, ସେ ସମସ୍ତ କଥାଙ୍କୁ କାର୍ଯ୍ୟରେ ଲଗାଇବା। ବ୍ୟସ୍ତ ବିବ୍ରତ ହେବାନି। ଏହି ପରିସ୍ଥିତିରେ ସମସ୍ତ ଗୁଜବ ଖବରରୁ ନିଜକୁ ଦୂରେଇ ରଖିବା। ମନରେ ଭୟ ନୁହେଁ, ସାହସ ବାନ୍ଧିବା। ବାତ୍ୟା ଆସୁଛି ତ ଆସୁ, ତାକୁ ଛାତିପାତି ସହିବା। କାରଣ ଆମେ ଓଡ଼ିଶାବାସୀ ଭାରି ସାହସୀ। ସବୁକିଛି ସମୟ ସ୍ରୋତରେ ଠିକ୍ ହୋଇଯିବ। ସମୟ ସବୁ ପରିସ୍ଥିତିରେ ସୁଧାର ଆଣିଦେବ। ଆସନ୍ତୁ ସମସ୍ତେ ଏକମନ ହୋଇ ଛିଡ଼ା ହେବା। କରୋନା ହେଉ ବା ବାତ୍ୟା, ସମସ୍ତଙ୍କୁ ଦୂରେଇ ପୁଣି ଥରେ ଆମେ ହସିବା।
ସବୁକିଛି ଠିକ୍ ହୋଇଯିବ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଓଳି। ସେ ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏ କରୋନା ମହାମାରୀ ସାରା ବିଶ୍ୱରୁ ହଟିଯାଉ, ଆଉ ଏ ବାତ୍ୟାର କଳା ବାଦଲଟା ଓଡ଼ିଶା ଆକାଶରୁ ହଟିଯାଉ। ହସିବ ଓଡ଼ିଶା ପୁଣି ଥରେ, ସତର୍କତା ସହ ରହିଲେ ଘରେ।